ଆଜି ପ୍ରସ୍ତୁତି କ'ଣ, ସେ ପକ୍ଷରୁ ଶେଷ ଶେଷ ପର୍ଯ୍ୟାୟ କ'ଣ ରହିଛି ଆଜ୍ଞା? ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁ ଟେଣ୍ଟ ଆଉ ଅନ୍ୟ ଯେଉଁ ଆସିବା କଥା, ଆଭାସୀ ଯନ୍ତ୍ର ଯୋଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେବେ ଏବଂ ଏଥିରେ ପ୍ରତ୍ୟେକ ବଡ଼ମ୍ବା ନରସିଂହପୁରବାସୀ ଉତ୍ଫୁଲ୍ଲିତ, କାରଣ ପ୍ରାୟ 9000 ଏକରକୁ ଜଳ ମାଡ଼ିବ, ଯେଉଁଟା ବହୁ ଦିନର ସ୍ୱପ୍ନ ଥିଲା। ଏବଂ ଯେତେବେଳେ ମେଗାଲିଫ୍ଟ ଯେଉଁ ଓରିଜିନାଲ୍ ଆଇକଟ୍ ଏରିଆକୁ ନେଇଗଲା, ତାପରେ ଓରିଜିନାଲ୍ ଆଇକଟ୍ ଏରିଆରେ ଯଦିଓ କୁହାଯାଇଛି ଯେ ଏଇ ଯେଉଁ ପ୍ରୋଜେକ୍ଟର ପାଣି, କାହିଁକିନା ହାଡ଼ୁଆର ଯେଉଁଠି ଜଳଭଣ୍ଡାର ଅଛି ଆମର ଖାରଡ଼ ସେପାଖରେ ଉପରେ ଆଉ ଓଲବ ମଝିରେ, ତେଣୁ ସେଥିରେ ସେ ପାଣି ଭଲ ଡିପୋଜିଟ୍ ରହୁଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତ ଏବଂ ତା ରବିରେ ବି ଯଦିଓ ମେଗାଲିଫ୍ଟର ନେଇଛନ୍ତି, ଆମେ ଓରିଜିନାଲ୍ ଆଇକଟ୍ ଲୋକଙ୍କୁ ବି ରବିରେ ଦିଆଯିବ, ଷ୍ଟାବିଲାଇଜ୍ ବି କରାଯିବ। ଯେଉଁ ମାଇନର ଇରିଗେସନ୍ ଥିଲା, ସେ ଏରିଆରେ ବି ମାଡ଼ିବ ଯେଉଁଠି ଯେଉଁଠି ଥିଲା। ଏବଂ ତାକୁ ଏ ନୂଆ ଆଇକଟ୍ ଆମର ବଡ଼ମ୍ବାର ଏପରିକି ତାଳମୁଣ୍ଡଳି ଯାଏଁ ବି ପାଣି ଯିବ। ତେଣୁ ଆମର ଯେଉଁ ରେଙ୍ଗାଲିର ଆସୁଛି ଏବଂ ତା ସାଙ୍ଗରେ ମର୍ଜ କରିବ, ଏ ପାଖରେ ନଦୀ କୂଳବାହୀ ହେଉ କିମ୍ବା ଏପାଖ ହେଉ, ଏ ପାଣିକୁ ସଂଯୋଗ କରିବାର ବ୍ୟବସ୍ଥା କରାଯାଉଛି। ତା'ର ମୁଖ୍ୟମନ୍ତ୍ରୀ ମହୋଦୟ ତା'ର ଶୁଭାରମ୍ଭ କରିବେ ଡ୍ୟାମ୍ର କେନାଲ ସିଷ୍ଟମର କାଲି, ଏବଂ ଯେଉଁଟାକି ଡ୍ୟାମ୍ର ଟେଣ୍ଡର ହୋଇସାରିଛି ଏବଂ ପ୍ରୋଜେକ୍ଟ ତା'ର ନିର୍ଦ୍ଧାରିତ ଲକ୍ଷ୍ୟ ରଖାଯାଇଛି। 200 କୋଟି ଟଙ୍କା ବି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଆମର ଯେଉଁଟା ୟୁଜିପିଏଲ୍ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଯିବ। ତେଣୁ ଏଇଟାରେ ଏବଂ ତା ସାଙ୍ଗରେ ଆମେ ଗୋଟେ ମୁଁ ରିକ୍ୱେଷ୍ଟ କରିଥିଲି ଯେ ଡମଣଗାଡ଼ିରୁ ଗୋଟେ ଡେଡିକେଟେଡ଼ ରୋଡ଼, କାହିଁକିନା ଯେଉଁ ହେଭି ଲୋଡ଼ ଯାଉଛି, ରାସ୍ତା ଗୁଡ଼ା ଖରାପ ହେଉଛି। ଏବଂ ସେଇଟାକୁ ଆମର ଡମଣଗାଡ଼ିରୁ ଗୋଟେ ରାସ୍ତା 8 କିଲୋମିଟର, ସେଥିପାଇଁ 30 କୋଟି ଖର୍ଚ୍ଚ ହେବ। ଏବଂ ତା ପାଖରେ ଆମେ ବି ଜାଗା ନେଇଛୁ ଆମ ଦୁଇଟା କାମ ପାଇଁ। ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭବିଷ୍ୟତରେ ଯେଉଁ ଯୋଜନା ଅଛି, ତାକୁ ସିଧା ଆକ୍ସେସ୍ ଏବଂ ମୁଖ୍ୟ ହାଡ଼ୁଆର ଏବଂ ଖାରଡ଼କୁ ଏବଂ ସେ ଜଳଭଣ୍ଡାରକୁ ଭବିଷ୍ୟତରେ ଟୁରିଷ୍ଟମାନେ ବି ସେଇ ରାସ୍ତାରେ ସିଧାସଳଖ ଭାବରେ ଯାଇପାରିବେ। ଏବଂ ଆମର ରିହାବିଲିଟେସନ୍ କଲୋନୀ ବି କାମ ଆରମ୍ଭ ହୋଇଗଲାଣି, ସେଥିରେ ବି 30 କୋଟି ଖର୍ଚ୍ଚ ହେଉଛି। ତେଣୁ ସର୍ବମୋଟ ଯଦି ଏଇଟା 600 କୋଟି ଉପରେ, 673 କୋଟିର ଆପ୍ରୁଭାଲ୍ ହେଇଛି, କିନ୍ତୁ ଏଯାଏଁ 520 କୋଟିର କାଲି ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟ ସଭା ଦେବେ, ତାରି କାର୍ଯ୍ୟକ୍ରମ ନିଆଯାଉଛି। ଏବଂ ବାକି ଆମର ଫରେଷ୍ଟର ଆଉ ଅନ୍ୟ ଯେଉଁ 90 କୋଟି ଟଙ୍କା ଆଗରୁ ଖର୍ଚ୍ଚ ହେଇଛି, ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା, ଫରେଷ୍ଟର ଡିପୋଜିଟ୍ ବି ଦିଆଯାଇଛି। ତାକୁ ମିଶାଇକି ପ୍ରତିବର୍ଷ 4-5 କୋଟି ଟଙ୍କାର, 3 କୋଟି ଟଙ୍କା ଆଡ଼ମିନିଷ୍ଟ୍ରେଟିଭ୍ ଆଉ ଅନ୍ୟ ରିକରିଂ ଏକ୍ସପେନ୍ସେସ୍ ଅଛି। 90 କୋଟି ବ୍ୟୟିତ ହେଇଛି, 520 କୋଟି ଟଙ୍କା ବର୍ତ୍ତମାନ କରାଯିବ। ଆଉ 20 କୋଟି ପୁଣି ସେକେଣ୍ଡ ଫେଜ୍ର ଟଙ୍କା ଡିପୋଜିଟ୍ ଫରେଷ୍ଟ କରାଯିବ। ହାଡ଼ୁଆକୁ ଛାଡ଼ିଲେ ଆଉ କ'ଣ କ'ଣ କାଲି ପ୍ରୋଜେକ୍ଟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ? ହାଡ଼ୁଆଟା ହେଉଛି ମୁଖ୍ୟ ଏବଂ ତା ସାଙ୍ଗରେ ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ ବି କରିଥିଲୁ ଯେ ଆମେ କରିବା ପାଇଁ ଯେଉଁ ଆମ ପାଣି ୱାଟର ଲେଭେଲ୍ କମିଯାଉଛି ଏବଂ ସେ ଗଲାଥର ବି ଆମେ ଭୋଗିଛୁ, ପ୍ରାୟ ନଦୀର ଧାର ଚାଲିଯିବା ଯୋଗୁଁ ପ୍ରାୟ 15ରୁ 20 ଦିନ ପାଣି ସିଧାସଳଖ ମହାନଦୀରୁ ଯେଉଁଠୁ ଇନଟେକ୍ ୱେଲ୍ ଅଛି ଭଟ୍ଟାରିକା କ୍ୟାନକୁ ଆସିଲାନି ପାଣି ପିଇବା ପାଇଁ। ତେଣୁ ଆମର ମେଗା ଲିଫ୍ଟ ହେଉ, ମେଗା ଇରିଗେସନ୍ ହେଉ, ଆମର ୱାଟର ଟେବୁଲକୁ ରଖିବା ହେଉ ଏବଂ ଆମର ଯେଉଁଠି ମତ୍ସ୍ୟଜୀବୀଙ୍କଠୁ ଆରମ୍ଭ କରି ଅନ୍ୟମାନଙ୍କ ଜୀବନ ଜୀବିକା, ତେଣୁ ଜଳ ରହିଲେ ହେବ। ତେଣୁ ଗୋଟେ ଗେଟେଡ଼ ଷ୍ଟ୍ରକ୍ଚର କରିବା ପାଇଁ ଯେଉଁ ଆମ ସିଂହନାଥ ବ୍ରିଜ୍ ଯେଉଁ ହେଇଛି ଟି ସେତୁ, ଟି ସେତୁରେ ସେ ତାର କରିଛନ୍ତି ଡିଜାଇନ୍, ଯେଉଁଥିରେ କି 2 ମିଟରରୁ 2.5 ମିଟର ପାଣି ବିଭିନ୍ନ ସମୟରେ ରହିପାରିବ। ଏଇଟା ଅଟୋମେଟିକ୍ ଆଇରନ୍ ଷ୍ଟ୍ରକ୍ଚର ହେବ ଅଟୋମେଟିକ୍। ଏଇ ଡିଜାଇନ୍ ଯେଉଁଟା ନୂଆ ଡିଜାଇନ୍, ଇନୋଭେଟିଭ୍ ଡିଜାଇନ୍, ରାମିଆଳ ସେତୁ ହେଇଛି ଏଠି ଏବଂ ତାକୁ ଆଗକୁ ଲଗେଇଟା ଟେକ୍ନିକାଲି ଟେକ୍ନୋଲୋଜିକାଲି ଗୋଟେ ସୁପିରିୟର ଡିଜାଇନରେ ତାକୁ କରାଯାଇଛି। ତା ସାଙ୍ଗରେ ନରସିଂହପୁର ନୂଆପାଟଣା ଠାରୁ ଗଣିଆର ଆମର ଯେଉଁ ସେପଟେ ରାଉତପଡ଼ା, ତାର ଡ୍ୟାମ୍ର ଆକ୍ସେସ୍ ଦିଆଯାଇଛି ଏବଂ ତାର ବି ଆପ୍ରୁଭାଲ୍ ହେଇଛି। ଏବଂ ସେ କାମ ଇପିସିରେ ଆଗ କରାଯିବାକୁ ଠିକ୍ ହେଇଥିଲା, କିନ୍ତୁ ଏବେ ସରକାର ନିଷ୍ପତ୍ତି ନେଲେ, ଇପିସିରେ ଲିଟିଗେସନ୍ ଅନ୍ୟ କାମ ହେଉଛି, ତେଣୁ ସିଧାସଳଖ ଭାବରେ ପୁଣି ଡାଇରେକ୍ଟ ଡିଜାଇନ୍ ବି ତାକୁ କରିକିରି ତାକୁ କାମ କରାଯିବ। ତାର ଉଦ୍ଘୋଷଣ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଦୁଇଟାର ଆନାଉନ୍ସମେଣ୍ଟ କରିବେ, ଦୁଇଟାର ଶୁଭାରମ୍ଭ ହେବ। ଏବଂ ମୁଖ୍ୟମନ୍ତ୍ରୀ କହିଲା ପରେ କାମ ପାଇଁ ଆଗରୁ ସବୁ ଡିପୋ ଜିନିଷପତ୍ର ସବୁ ରେଡ଼ି ଅଛି ଏବଂ ସାଙ୍ଗେ ସାଙ୍ଗେ ତୁରନ୍ତ ସେଠି ଆରମ୍ଭ ହେଇଯିବ। ଏବଂ ତାକୁ ଲକ୍ଷ୍ୟ ଧାର୍ଯ୍ୟ ବି ମୁଖ୍ୟମନ୍ତ୍ରୀ କରିଛନ୍ତି 2025 ଜୁନ୍ ସୁଦ୍ଧା ସାରିବା ପାଇଁ। ସାରିଦେବେ ଠିକ୍। ଡ୍ୟାମ୍। ଧନ୍ୟବାଦ।